ଚାଷ ୟୁନିଟ୍ କି 220 ଟଙ୍କା ଦେବାକୁ ପଡ଼ୁଛି ଏବଂ 200 ୟୁନିଟ୍ କି 890 ଟଙ୍କା ଏବଂ 400 ୟୁନିଟ୍ କି ପାଖାପାଖି 2400 ଟଙ୍କା 2390 ପୁଣି ଏବେ ବଢ଼ିଲାଣି ଯାହା ହେବ। ଦିଲ୍ଲୀ ଦେଶର ରାଜଧାନୀ, ସେଠି ଲୋକଙ୍କର ଇନକମ୍ କାପାସିଟି ଓଡ଼ିଶା ଲୋକଙ୍କର ଇନକମ୍ କାପାସିଟି ଠାରୁ 4 ଗୁଣ ଅଧିକା। ସେମାନେ ଇଲେକ୍ଟ୍ରିସିଟି କିଣୁଛନ୍ତି କିନ୍ତୁ ଆମେ ଉତ୍ପାଦନ କରୁଛୁ, ଆମେ ବୁଝିପାରୁନାହିଁ। ଆମେ ଯାହାକୁ ଉତ୍ପାଦନ କରୁଛନ୍ତି ଆମଠୁ ଲୋକ କିଣିକି ସେମାନେ କମ୍ ରେଟ୍ରେ ବିକୁଛନ୍ତି, କିନ୍ତୁ ଆମେ ଉତ୍ପାଦନ କରିକି ଆମେ ତାଙ୍କଠୁ 4 ଗୁଣ ଅଧିକା ରେଟ୍ରେ ବିକୁଛୁ। ଦୁଃଖ ଲାଗୁଛି, ସରକାରଙ୍କର କମ୍ପାନୀ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକା ହେଇଛି ବାରମ୍ବାର, କେବଳ ଇଲେକ୍ଟ୍ରି କଥା ନୁହଁ, ଆପଣମାନେ ଜାଣିଥିବେ କିଛି ଦିନ ତଳେ ହୋଲ୍ଡିଂ ଟ୍ୟାକ୍ସ ସରକାର ଏବେ ପୁରା କରୋନା ସମୟରେ କୋଭିଡ଼ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଯେତିକବେଳେ ଭାଙ୍ଗିଛି ଏମାନେ ବେଡ଼ି ଉପରେ କରୋନା ସଦୃଶ ଲୋକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଲୋକମାନେ ହାହାକାର ଚିତ୍କାର ଦେଲେଣି, କେତେବେଳେ ହୋଲ୍ଡିଂ ଟ୍ୟାକ୍ସ ନାମରେ, କେତେବେଳେ ସର୍ଭିସ୍ ଟ୍ୟାକ୍ସ ନାମରେ, ପୁଣି ଏଇଲେ ବଢ଼ିଛି ଇଲେକ୍ଟ୍ରି ୟୁନିଟ୍ ପିଛା 30 ପଇସା। ଆମେ ସର୍ବପ୍ରଥମ ଅନୁରୋଧ କରୁଛୁ ଆଟଲିଷ୍ଟ କୋଭିଡ୍ ଯେତେବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି କୋଭିଡ଼ର, ଲୋକମାନେ ପୁଣି ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଆଟଲିଷ୍ଟ ଏହି ସମୟରେ ସବୁ କୌଣସି ଇଲେକ୍ଟ୍ରିସିଟି ହେଉ, ହୋଲ୍ଡିଂ ଟ୍ୟାକ୍ସ ହେଉ, କୌଣସି ଟ୍ୟାକ୍ସ ହେଲେ ବଢ଼ାନ୍ତୁ ନାହିଁ, ସବୁ ଟ୍ୟାକ୍ସକୁ ଯେତିକି ଦିଆଯାଉଥିଲା ସେତିକିରେ ସ୍ଥଗିତ ରଖନ୍ତୁ। ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ସଂଗ୍ରାମକୁ ଏକ ମହାସଂଗ୍ରାମରେ ଠିଆ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ଅଚଳ କରିଦେବ। ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ଭୁବନେଶ୍ୱର ଜିଲ୍ଲା ସଭାପତି କହୁଥିଲେ ଯେ 6 ମାସ ଭିତରେ 2-2 ଥର ବିଦ୍ୟୁତ ଦର ବୃଦ୍ଧି କରାଯାଇଛି ଏବଂ ତାକୁ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଏବଂ ଯେତେବେଳେ ଆମେ ଦେଖିଥିଲେ ସେପ୍ଟେମ୍ବର ମାସରେ 20 ପଇସା ବୃଦ୍ଧି କରାଯାଇଥିଲା ବିଜୁଳି ଦରକୁ ୟୁନିଟ୍ ପିଛା, ଏବଂ ଏବେ ଅର୍ଥାତ୍ ଏଇ କିଛି ଦିନ ତଳେ ଓଆର୍ସି ପକ୍ଷରୁ ଯେଉଁ ବିଜ୍ଞପ୍ତି ଆସିଛି 30 ପଇସା ୟୁନିଟ୍ ପିଛା ବୃଦ୍ଧି କରାଯାଇଛି, ଏବଂ ବିଶେଷ କରି ଏବଂ ତା'ର ଯାହା ଦର ରହିଛି ତାହା ଅଲଗା ଅଲଗା ମଧ୍ୟ ରହିଛି। ହେଲା 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର, ସେଥିରେ 30 ପଇସା ବୃଦ୍ଧି ହୋଇଛି, 2.70 ପଇସା ଥିଲା 3 ଟଙ୍କା ହୋଇଗଲା, ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଦରଗୁଡ଼ିକ ମଧ୍ୟ ବୃଦ୍ଧି ପାଇଛି। ଅର୍ଥାତ୍ ଯିଏ ଯେତେ ୟୁନିଟ୍ ଖର୍ଚ୍ଚ କରିବେ ସେହି ହିସାବରେ ତାଙ୍କୁ 30 ପଇସା ଅଧିକ ପଡ଼ିବ ପ୍ରତି ୟୁନିଟ୍ ପିଛା। ତେଣୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଯେହେତୁ କୋଭିଡ଼ ମହାମାରୀ ଏଇ କିଛି ଦିନ ତଳେ କିଛିଟା ତା'ର ପ୍ରଭାବ କମିଥିଲା, ପ୍ରକୋପ କମିଥିଲା, କିନ୍ତୁ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଲୋକମାନେ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛନ୍ତି, ଏବଂ ଆର୍ଥିକ ଅର୍ଥନୈତିକ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି ଦେଶର ଯାହା ରାଜ୍ୟର ଯାହା ସାଧାରଣ ଲୋକମାନେ ନିହାତି ଭାବରେ ତାଙ୍କ ଉପରେ ଅନେକ ପ୍ରେସର ରହିଛି। ତେଣୁ ଏଠି ଗୋଟେ ନିହାତି ଭାବରେ ପ୍ରଶ୍ନ ଆସୁଛି, ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ଅଛନ୍ତି। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ସଞ୍ଜୀବକୁ କହିବି ସେ ଦୃଶ୍ୟ ଦେଖାଇବେ ଯେ କିପରି ଭାବେ ଏଠାରେ ବିଜେପିର ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ଏଠି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପ୍ରତିବାଦ ବର୍ତ୍ତମାନ ସମୟରେ ଲୋକମାନଙ୍କ ଉପରେ ବୋଝ ନ ପକାନ୍ତୁ, ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ସାଧାରଣ ଲୋକ ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି, ଅନେକ ଲୋକଙ୍କର ଚାକିରି ପଳାଇଛି, କିଛି ଲୋକଙ୍କର ବ୍ୟବସାୟ ବନ୍ଦ ହୋଇଯାଇଛି ଏହି ମହାମାରୀ ଏବଂ ଲକଡାଉନ୍ ସମୟରେ ବିଗତ ଦିନରେ, ତେଣୁ ସେପ୍ଟେମ୍ବର ମାସରେ 20 ପଇସା ଏବେ ପୁଣି 30 ପଇସା ଅର୍ଥାତ୍ ପାଖାପାଖି 50 ପଇସା ବୃଦ୍ଧି କରାଯାଇଛି ଏହି 6 ମାସ ଭିତରେ, ଏବଂ ଏହାର ସିଧା ପ୍ରଭାବ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କ ଉପରେ ପଡ଼ିବ, ଏବଂ ଏନେଇ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆହୁରି ମଧ୍ୟ ଯୁବ ବିଜେପି କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ପରଖ ନେବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ ବିଜୁଳି ଦର ହଠାତ୍ ବଢ଼େଇଲେ ସରକାର, 6 ମାସ ତଳେ ସେପ୍ଟେମ୍ବର ମାସରେ 20 ପଇସା ବୃଦ୍ଧି କରିଥିଲେ, ଏବେ ପୁଣି 30 ପଇସା ବୃଦ୍ଧି କରିଦେଲେ, ସାଧାରଣ ଲୋକଙ୍କ ଉପରେ ଏହା କେତେ ପ୍ରଭାବ ପକାଉଛି ଏବଂ ଆଜି ଆପଣଙ୍କର ପ୍ରତିବାଦର କାରଣ? ଦେଖନ୍ତୁ, ଏଠି ଚାଲିଥିବା ସରକାର ଦୀର୍ଘ ଦିନ ଧରି ଓଡ଼ିଶାରେ ଗୋଟେ ଜାରି ରହିଥିବା ସରକାର ଗୋଟେ ତାନାସାହି ଶାସନ ଚଲେଇଲା ଭଳି ଚଲେଇଛି। କିଛି ଦିନ ତଳେ ଉପଭୋକ୍ତାମାନେ ମଧ୍ୟ କିଛି ଉପଭୋକ୍ତା ଆମେ ବି ଶୁଣିବାକୁ ଆମ ନଜରକୁ ବି ଆସିଥିଲା ଯେ ଏଇ ଦର ବୃଦ୍ଧିକୁ ନେଇକି ତାକୁ ପ୍ରତିବାଦ କରିଥିଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆମମାନେ କିଛି ଦିନ ତଳେ ଏହି ଆନ୍ଦୋଳନ କରିଥିଲୁ, କିନ୍ତୁ ଆଜି ଦେଖନ୍ତୁ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଆରମ୍ଭ ହୋଇଛି ଆମ ରାଜ୍ୟରେ। ଏଭଳି ପରିସ୍ଥିତିରେ, ଏଭଳି ବିଷମୟ ପରିସ୍ଥିତିରେ ଆଜି ପୁଣି ରାଜ୍ୟ ସରକାର ପୁଣି ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛନ୍ତି। ଏହା ବାସ୍ତବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଉପଭୋକ୍ତାମାନେ ନିଶ୍ଚିତ ଭାବେ ପ୍ରତିବାଦ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କର
ହକ୍ ଆଉ ଅଧିକାରକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଜି ଆମେ ଏଇଭଳି ଏଭଳି ଆନ୍ଦୋଳନ କରୁଛୁ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ବାବୁ ସିଂ କିଛି ସମୟ ଆଗରୁ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, କାରଣ ଏଇ କିଛି ଦିନ ଆଗରୁ ଆମେ ଦେଖିଥିଲେ ବିଏମ୍ସି ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇକି ବିଜେପି ରାଜରାସ୍ତାକୁ ଓହ୍ଲାଇଥିଲା, ବିଏମ୍ସି ଅଫିସ୍ ଘେରାଉ କରିଥିଲା। ଏବେ ପୁଣି ବିଜୁଳି ଦର ବୃଦ୍ଧି ହୋଇଛି। ଏହି ବିଜୁଳି ଦର ବୃଦ୍ଧି କେବଳ ଯେ ମହାନଗରବାସୀଙ୍କୁ ବା ଭୁବନେଶ୍ୱରବାସୀଙ୍କୁ ପ୍ରଭାବିତ କରିବ ନାହିଁ, ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ପ୍ରଭାବିତ କରିବ, ତାଙ୍କର ଆଉ ଥରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଛି ଦିନ ଆଗରୁ ଆପଣ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ, ବିଏମ୍ସି ଅଫିସ୍ ଘେରାଉ କରିଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ, ତାହା କିଛି ଦିନ ପାଇଁ ସରକାର ସ୍ଥଗିତ କଲେ। କିନ୍ତୁ ଆଜ୍ଞା, ବର୍ତ୍ତମାନ ବିଜୁଳି ଦର ପୁଣି ଥରେ ଦ୍ୱିତୀୟ ଥର ପାଇଁ ବଢ଼ିଲାଣି 6 ମାସ ଭିତରେ। ଅର୍ଥାତ୍ ଏହି ମହାମାରୀ ଏବଂ ଅର୍ଥନୈତିକ ଅବଗତି ଯେତେବେଳେ ଘଟିଛି, ଲୋକମାନଙ୍କର ଚାକିରି ହରାଇଛି, ଏହି ସମୟରେ ଏଭଳି ପରିସ୍ଥିତିରେ ସରକାର ବିଜୁଳି ଦର ବୃଦ୍ଧି କରିବାକୁ ଆପଣ କେମିତି ଦେଖୁଛନ୍ତି? 6 ମାସ ଭିତରେ ସେକେଣ୍ଡ ଟାଇମ୍, ପ୍ରଥମେ ବଢ଼େଇଥିଲେ, ପୁଣି ଦ୍ୱିତୀୟ ଥର ପାଇଁ, ପ୍ରଥମେ 20 ପଇସା ୟୁନିଟ୍ ପିଛା ବଢ଼େଇଥିଲେ, ପୁଣି ତାପରେ ଏବେ 30 ପଇସା ବଢ଼େଇଲେ। ସରକାରଙ୍କର ସାଧାରଣ ଲୋକଙ୍କର ଇନକମ୍ ବା ସାଧାରଣ ଲୋକଙ୍କର ଜୀବନ ଜୀବିକା ସାଙ୍ଗରେ ଖେଳିବା ପାଇଁ ଏକ ସୁଯୋଗ ଭାବୁଛନ୍ତି ସେମାନେ ପାଇଛନ୍ତି ଭୋଟ ପାଇଲା ପରେ। ଯେତେବେଳେ ଲୋକମାନେ ନିଜର ପେଟ ପାଇଁ ଲଢ଼ୁଛନ୍ତି, ସଂଗ୍ରାମ କରୁଛନ୍ତି କୋଭିଡ୍ ଭଳିଆ ସମୟରେ, ସେତିକିବେଳେ ବିଭିନ୍ନ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ କୁହନ୍ତୁ, ସର୍ଭିସ୍ ଟ୍ୟାକ୍ସ କୁହନ୍ତୁ, ଇଏ ଆସିଛି ଇଲେକ୍ଟ୍ରିକ୍ ବିଲ୍, ଯେଉଁଟାକୁ 30 ପଇସା ୟୁନିଟ୍ ପିଛା, ଗୋଟିଏ ଛୋଟିଆ ଉଦାହରଣ ଆମେ ଦେଉଥିଲୁ, ଦିଲ୍ଲୀ ସାଙ୍ଗେ କମ୍ପାରିଜନ୍ କରୁଥିଲୁ ଓଡ଼ିଶାକୁ। ଦିଲ୍ଲୀର ଇନକମ୍ ଓଡ଼ିଶା ଲୋକଙ୍କର ଇନକମ୍ ଠାରୁ 4 ଗୁଣ ଅଧିକା, କିନ୍ତୁ ସେମାନେ 50 ୟୁନିଟ୍ କି 0 ପଇସା ଦେଉଛନ୍ତି, 200 ୟୁନିଟ୍ କି 0 ପଇସା ଦେଉଛନ୍ତି, ଏବଂ 400 ୟୁନିଟ୍ କି 1000 ଟଙ୍କା ଦେଉଛନ୍ତି। ତା'ର ବଦଳରେ ଓଡ଼ିଶା 50 ୟୁନିଟ୍ କି 220 ଟଙ୍କା, 200 ୟୁନିଟ୍ କି 890 ଟଙ୍କା, ଏବଂ 400 ୟୁନିଟ୍ କି 2390, ପାଖାପାଖି 2400, ଏବଂ ଏବେ ଯାହା ବଢ଼ିକି ହେବ। ସାଧାରଣ ଲୋକଙ୍କ ଭୋଟରେ ସରକାର ହୋଇଛି, ସାଧାରଣ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ସରକାର ବାଧ୍ୟ, କିନ୍ତୁ କାହିଁକି ଆମେ ବୁଝିପାରୁନାହିଁ। ଯେମିତି ହୋଲ୍ଡିଂ ଟ୍ୟାକ୍ସ ଭଳି ଜିଜିଆ କର ଆଦାୟ କରୁଥିଲେ ଏବଂ ସାଧାରଣ ଲୋକ ତଳକୁ ଓହ୍ଲାଇଲା ପରେ ସରକାର ତାକୁ ପ୍ରତ୍ୟାହାର କଲେ, ସବୁ କଥାରେ ସାଧାରଣ ଲୋକ ତଳକୁ ଓହ୍ଲାଇବା ପାଇଁ ସରକାର ଚାହୁଁଛନ୍ତି, କ'ଣ ଆମେ ବୁଝିପାରୁନାହିଁ। ସରକାର ଏ ମନୋମୁଖୀ ଶାସନ କ'ଣ ପାଇଁ? ଗୋଟିଏ ଆପଣମାନେ ଦେଖନ୍ତୁ, ବିଜୁଳି ଆମର ଉତ୍ପାଦନ ହେଉଛି, ଆମ ରାଜ୍ୟରେ ବିଜୁଳି ଉତ୍ପାଦନ ହେଉଛି, ଯେଉଁମାନେ କିଣୁଛନ୍ତି ସେମାନେ ଆମଠାରୁ କମ୍ ରେଟ୍ରେ ଦେଉଛନ୍ତି, ଆମେ ଉତ୍ପାଦନ କରିକି ତାଠାରୁ ଅଧିକା ରେଟ୍ରେ ବିକୁଛୁ, ଲୋକଙ୍କୁ ଅଧିକା ରେଟ୍ ଇଏ ଲଗାଉଛୁ। ଆମେ ବୁଝିପାରୁନାହିଁ ସରକାର ଏ ମନୋମୁଖୀ ଶାସନ, ଆଧେ ଲୋକ ତାତିଛନ୍ତି, ଲୋକଙ୍କର ସୂଚନାକୁ ଧରି, ଲୋକଙ୍କର ମନୋଭାବକୁ ଧରିକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ତ ଏଇଟା ଆରମ୍ଭ, 2 ଦିନ ତଳେ ବୃଦ୍ଧି କରିଛନ୍ତି, ସାଧାରଣ ଲୋକ କହୁଛନ୍ତି ପୁରା ରାଜରାସ୍ତାକୁ ଓହ୍ଲାଇବେ, ବିଭିନ୍ନ ୱାର୍ଡ଼ ସ୍ତରରେ ସଂଗ୍ରାମକୁ ନେବେ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସାଙ୍ଗରେ ଅଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କର ସମସ୍ୟାକୁ ନେଇକି ପୁରା ଲଢ଼ିବ, ଏବଂ ପ୍ରତି ୱାର୍ଡ଼ରେ ଏ ଲଢ଼େଇରେ ସମସ୍ତେ, ସେପଟେ ଜଗା ଭାଇ ଅଛନ୍ତି, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ଏପଟେ ହରେକୃଷ୍ଣ ଖୁଣ୍ଟିଆ, ସମସ୍ତେ ଆମ ମିଳିତ ସ୍ୱର ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକଙ୍କର ସ୍ୱର, ଏ ସ୍ୱରକୁ ସରକାରକୁ ଚେତେଇ ଦେଉଛୁ, ନଚେତ୍ ଆଗାମୀ ଦିନରେ ସରକାର ଏହାର ପରିଣାମ ଭୋଗ କରିବେ। ଆମେ ପ୍ରତିକ୍ରିୟା ନେଉଥିଲେ, ଦିଲ୍ଲୀପ ବାବୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସରକାର ଅନେକ ସମୟରେ ଉତ୍ତର ରଖିଛନ୍ତି, ବିବୃତ୍ତି ରଖିଛନ୍ତି ଯେ ଆମ ରାଜ୍ୟ ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ, କିନ୍ତୁ ଆଜ୍ଞା ଏଠି ଆମର ତା ଛଡ଼ା ତାପଜ ବିଦ୍ୟୁତ ଉତ୍ପାଦନ ହେଉଛି, ଆମର ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ତଥାପି ଆଜ୍ଞା ଏଠି କାହିଁକି ବାରମ୍ବାର ବିଜୁଳି ଦର ବୃଦ୍ଧି କରାହେଉଛି, ଏବଂ ବିଶେଷ ଭାବରେ ଏହି ପରିଣାମ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାରମାନେ କାହିଁ ଭୋଗୁଛନ୍ତି? କଥା ହେଉଛି ଏଠି ଗୋଟେ ପ୍ରୋ ପିପୁଲ୍ସ ପ୍ରୋ ଗଭର୍ଣ୍ଣମେଣ୍ଟ ନାହିଁ, ଯେଉଁଟା ଜନବିରୋଧୀ ସରକାର ଓଡ଼ିଶାରେ ଅଛି ଦୀର୍ଘ ଦିନ ଧରି ଅଛି, ଏବଂ ସେମାନେ ଅତ୍ୟଧିକ ଲାଭକର ମନୋବୃତ୍ତି କାରଣରୁ ଏ ପ୍ରକାର ବାରବାର ବିଭିନ୍ନ ଟିକସ ଲଗାଇବା, ଲୋକଙ୍କୁ ଜବରଦସ୍ତ ଆଦାୟ କରିବା, ନାଲି ଆଖି ଦେଖାଇବା, ଏସବୁ କଥା କରୁଛନ୍ତି, ଯେଉଁଟାକି ଏକଦମ ଏଭଳି ଏକ ସମ୍ବେଦନଶୀଳ ସମୟରେ, କରୋନା ମହାମାରୀରେ ଲୋକେ ଅପେକ୍ଷା କରିଛନ୍ତି ସରକାର କିଛି ନା କିଛି ୱେଲଫେୟାର ସ୍କିମ୍ ଘୋଷଣା କରୁ, କିଛି ରିହାତି ଦେଉ, କିଛି ଆର୍ଥିକ ସହାୟତା ଦେଉ, ଯେଉଁ ନିମ୍ନ ମଧ୍ୟବିତ୍ତ ଏଇ ଯେଉଁ ପରିବାରମାନେ ଅଛନ୍ତି ଏବଂ ସବୁଠାରୁ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି ସେମାନେ ଅତ୍ୟନ୍ତ ବିକଳ ଅବସ୍ଥାରେ ଅଛନ୍ତି, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏ ସମୟରେ ଖରାଦିନେ, ଠିକ୍ ଖରାଦିନ ଆସିଲା ବେଳକୁ ଇଏ ବିଜୁଳି ଉପରେ 30 ପଇସା ବଢ଼େଇ, ଆଗରୁ 20 ପଇସା 6 ମାସ ତଳେ ବଢ଼େଇଥିଲେ, ଏବେ 50 ପଇସା ବଢ଼େଇକିରି ଏ ଯେଉଁ କମ୍ପାନୀମାନଙ୍କୁ ପୋଷିବା, କମ୍ପାନୀମାନଙ୍କ ସାଙ୍ଗରେ ଭାଗୁଆଳି ବ୍ୟବସାୟ କରିବା ଢଙ୍ଗରେ ସରକାର ଚାଲିଛନ୍ତି, ତେଣୁ ଏ କଥା ଅତ୍ୟନ୍ତ କଷ୍ଟଦାୟକ କଥା। ଆକୁ ଲୋକଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଆକୁ ରାଜରାସ୍ତା କେବଳ ନେବ ନାହିଁ,
ଏହାକୁ ଅସହଯୋଗ ଆନ୍ଦୋଳନ ଡାକରା ଦେବ ଏବଂ ଆମେ ଆବଶ୍ୟକ ପଡ଼ିଲେ ଏଥିପାଇଁ ପ୍ରତି ଯେଇ ଯେଉଁ ଅଛି ଇଲେକ୍ଟ୍ରି ଅଫିସ୍ ଅଛି ଇଲେକ୍ଟ୍ରି ଅଫିସ୍ ଆଗରେ ଆମେ ସତ୍ୟାଗ୍ରହ କରିବୁ, ସେକ୍ସନ୍ ଅଫିସ୍ ଆଗରେ ସତ୍ୟାଗ୍ରହ ମଧ୍ୟ କରିବୁ। କୌଣସି ପ୍ରକାର ଏ ପ୍ରକାର ଦେୟ ଲୋକ ସାଧାରଣ ଲୋକ ଦେବେ ନାହିଁ, ଏ କଥା ପାଇଁ ପୁରା ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଠିଆ ହୋଇଛି। ଆଜ୍ଞା ସାର୍, ଯେମିତି କହୁଥିଲେ ଯେ ଯେଉଁ ଘରୋଇ କମ୍ପାନୀମାନେ ଅଛନ୍ତି, କାରଣ ଆମେ ଦେଖିଛନ୍ତି ସେସୁ କଥା କହିବା, ନେସ୍କୋ କଥା କହିବା, ସାଉଥ୍କୋ, ପ୍ରାୟ ସବୁ କମ୍ପାନୀ ବର୍ତ୍ତମାନ ଘରୋଇ କମ୍ପାନୀମାନଙ୍କ ହାତକୁ ପଳାଇଲାଣି। ଟାଟା ପାୱାର କେଉଁଠି ବିଜୁଳି ଦଳ ଯେଉଁ କମ୍ପାନୀ ଚଲାଉଛି, କିନ୍ତୁ ଏଠି ଆଜ୍ଞା ଉପଭୋକ୍ତା ସଂଘ ଏବଂ ସାଧାରଣ ଲୋକ ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟା ରଖିଥାନ୍ତି ଯେ ଯଦି ସରକାର ଏଇ ଉତ୍ପାଦନ ଏବଂ ବିତରଣକୁ ନିଜ ହାତକୁ ନିଅନ୍ତେ, ତାହେଲେ ନିହାତି ଭାବରେ ଯେଉଁ ATNC ଲସ୍ ହେଉଛି ବା ଅନ୍ୟାନ୍ୟ ଯେଉଁ କ୍ଷତି ହେଉଛି ସେଗୁଡ଼ିକ ହୁଅନ୍ତା ନାହିଁ ଏବଂ ସରକାର ବି ଲାଭରେ ରୁହନ୍ତେ, ଜନସାଧାରଣ ବି ଲାଭରେ ରୁହନ୍ତେ। ଦେଖନ୍ତୁ, ଏ କଥା ଆମେ ସମସ୍ତେ ଜାଣିଛେ, 2000 କଞ୍ଜ୍ୟୁମର କେତେ ଥିଲେ, କଞ୍ଜ୍ୟୁମର ପାଖାପାଖି 18-19 ଲକ୍ଷ ଥିଲେ। ବର୍ତ୍ତମାନ କଞ୍ଜ୍ୟୁମର 2021 ସୁଦ୍ଧା ବର୍ତ୍ତମାନ ପାଖାପାଖି 79 ଲକ୍ଷରୁ ଉର୍ଦ୍ଧ ହେଲାଣି, କଞ୍ଜ୍ୟୁମର ବଢ଼ୁଛି। ଇଏ ତ ପ୍ରକ୍ରିୟା, ସମସ୍ତଙ୍କ ପାଖରେ କେମିତି ଇଲେକ୍ଟ୍ରିସିଟି ପହଞ୍ଚିବ ଏ ସରକାରଙ୍କର ପ୍ରକ୍ରିୟାରେ ଆସୁଛି ଏବଂ କଞ୍ଜ୍ୟୁମର ବଢ଼ିବ, ବଢ଼ୁଛି। କିନ୍ତୁ ସରକାର ସେଥିପାଇଁ ଯୋଜନାବଦ୍ଧ ଭାବରେ ତା'ର କାର୍ଯ୍ୟଶୈଳୀ କରିବା କଥା। ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହାତକୁ ନେବାର ଆଗରୁ ଥିଲା, ଆଗରୁ ଯେଉଁ ସମୟରେ କି ଲାଭଦାୟକ ସଂସ୍ଥା ବୋଲିକି ଏଇଟାକୁ କୁହାଯାଉଥିଲା, ଏବଂ ପର ମୁହୂର୍ତ୍ତରେ ORC ଗଠନ ହୋଇକି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଜରିଆରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଜେନେରେସନ୍ ସିଷ୍ଟମ୍, ଟ୍ରାନ୍ସମିସନ୍ ସିଷ୍ଟମ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଏ ସିଷ୍ଟମ୍ଟାକୁ ଏ ପ୍ରକ୍ରିୟାକରଣକୁ ସରଳୀକରଣ କରିବା ଜାଗାରେ ରାଜ୍ୟ ସରକାର କମ୍ପାନୀ ହାତରେ କିଛି କୌଣସି ଜିନିଷକୁ ବୋଝ ମୁଣ୍ଡେଇବା ପାଇଁ କି ଚିନ୍ତା କରୁନାହିଁ, କୌଣସି ଜିନିଷକୁ ସରଳୀକରଣ କରିବା ପାଇଁ ସରକାର ଚିନ୍ତା କରୁନି, ତୁରନ୍ତ କେମିତି ଏହାକୁ ଗୋଟେ କମ୍ପାନୀ ଜରିଆରେ ଦେଇଦେଇକି ସିଏ ତା'ର ଦାୟିତ୍ୱ ବୁଝିନେବ। ସେଥିପାଇଁ ଟାଟା ଆସିଲା ପରେ 2019 ଟାଟା ଏଣ୍ଟ୍ରି କଲାଣି ଓଡ଼ିଶାରେ, ସେବେଠାରୁ ଦେଖନ୍ତୁ ସାଉଥ୍କୋକୁ ନେଲା ପରେ ନେସ୍କୋ, ୱେସ୍କୋ ଆଉ ଗୋଟେ 4 କମ୍ପାନୀ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଲରେଡ଼ି ସିଏ ଟାଟା ନେଇଗଲା। ନେଇଗଲା ପରେ ମନମୁଖୀ ଟାଟା କଥାରେ ବର୍ତ୍ତମାନ ଓଡ଼ିଶା ସରକାର ପରିଚାଳିତ ହେଉଛି। ଏ ଯେଉଁ କମ୍ପାନୀ ପ୍ରୀତି ରଖିଛି ଓଡ଼ିଶା ସରକାର, ନିଜେ ଯେଉଁଠି ଲାଭବାନ ଥିଲା ଏନର୍ଜି ଆମକୁ ଜେନେରେଟ୍ କରୁଥିଲେ, ଏ ଇଲେକ୍ଟ୍ରିସିଟି ଉପରେ ଲାଭଦାୟକ କଥା ଥିଲା ଆମ ପାଖରେ, ବଳକା ରାଜ୍ୟ ବୋଲି କୁହାଯାଉଥିଲା ଇଲେକ୍ଟ୍ରିସିଟି ଉପରେ। କିନ୍ତୁ ଆଜି ଦେଖନ୍ତୁ ସେ ବଳକାଟା ଅନ୍ୟ ରାଜ୍ୟକୁ ଦିଆହେଉଛି, ଦିଲ୍ଲୀ ନେଉଛି, ଦିଲ୍ଲୀ ଶସ୍ତାରେ ଦେଉଛି, ଛାଡ଼ କରୁଛି, କିନ୍ତୁ ଓଡ଼ିଶା ସରକାର ଯେଉଁ ରେଟ୍ରେ ଦେଉଛି ତାଠୁ ଅଧିକା ରେଟ୍ରେ ଆହୁରି ପୁଣି କିଣୁଛି। ଯେଉଁ ଡେଫିସିଟ୍ ରହୁଛି ସେଇଟା ଅନ୍ୟ ରାଜ୍ୟରୁ କିଣୁଛି, ତେଣୁ ଅଧିକା ରେଟ୍ରେ କିଣୁଛି, କମ୍ ଦାମ୍ରେ ବିକ୍ରି କରୁଛି, ଅଧିକା ଦାମ୍ରେ କିଣୁଛି। ଏ ପ୍ରକ୍ରିୟାକୁ କେମିତି ଭାବରେ ଚିନ୍ତା କରିକି ତୁରନ୍ତ ଆର ସମାଧାନ ହେବ, ଲୋକଙ୍କ ସୁବିଧା ହେବ, ଏ ସରକାର ଚିନ୍ତା କରୁନି। ଏ କଥାକୁ କହୁଛି BPLକୁ ଆମେ ଦେଉଛୁ ଏବଂ କିଛି ମାଗଣା ଦେଇଦେଉଛୁ, ଏଗ୍ରିକଲଚରକୁ ମାଗଣା ଦେଉଛୁ, ଏଗ୍ରିକଲଚର 1% ଓଡ଼ିଶାରେ ପାଉଛନ୍ତି ଏଗ୍ରିକଲଚର ସୁବିଧା, ଏବଂ BPL ସୁବିଧା ଯେଉଁ ପାଉଛନ୍ତି 7%, ସମୁଦାୟମାନେ 8% ପାଉଛନ୍ତି, ଆଉ 92% ଲୋକ କଞ୍ଜ୍ୟୁମର କେଉଁଠି କୁଆଡ଼େ ଗଲେ, ତାଙ୍କୁ କାହିଁ ହଇରାଣ କରାଯାଉଛି, ଏ କଥା କେଉଁଠି ନା କେଉଁଠି ସରକାର ଚିନ୍ତା କରିବା। ଧନ୍ୟବାଦ ଆଜ୍ଞା। ତେବେ ସାଧାରଣ ଲୋକ ହଇରାଣ ହେଉଛନ୍ତି ଏହି ବର୍ଦ୍ଧିତ ବିଜୁଳି ଦର ପାଇଁ, ଏବଂ ଆଜି BJP ରାଜରାସ୍ତାକୁ ଓହ୍ଲାଇଛି, ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ବର୍ଦ୍ଧିତ ବିଜୁଳି ଦରକୁ ସରକାର ହ୍ରାସ ନ କରନ୍ତି, ଅର୍ଥାତ୍ ଯେଉଁ ଦର ଥିଲା ସେହି ଦରକୁ ନ ଆଣନ୍ତି। ଏବଂ ବିଶେଷ ଭାବରେ ଯେଉଁ ପ୍ରାଇଭେଟ୍ କମ୍ପାନୀମାନେ ବର୍ତ୍ତମାନ ବିଜୁଳି ବିତରଣ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ଅର୍ଥାତ୍ ସରକାର ସେମାନଙ୍କ ହାତକୁ ଟେକି ଦେଇଛନ୍ତି ବିତରଣ କମ୍ପାନୀଗୁଡ଼ିକୁ ତାଙ୍କ ହାତକୁ, ତେଣୁ ସେଥିପାଇଁ ଏହା ମଧ୍ୟ ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। କମ୍ପାନୀ ପ୍ରତି ସରକାରଙ୍କ କମ୍ପାନୀ ପ୍ରତି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି, ଏବଂ ଏହି ପରିସ୍ଥିତି ଯଦି ଲାଗି ରହେ ତେବେ ଆଗକୁ ନିହାତି ଭାବରେ ଯେଉଁ BJP ପକ୍ଷରୁ ଆହୁରି ସମସ୍ତ ୱାର୍ଡ଼ରେ ପ୍ରତିବାଦ କରାଯିବ, ସମସ୍ତ ଓଡ଼ିଶାର ସମସ୍ତ ସ୍ଥାନରେ ପ୍ରତିବାଦ କରାଯିବ ବୋଲି ବର୍ତ୍ତମାନ ଚେତାବନୀ ଦିଆଯାଇଛି। ତେବେ ଦେଖାଯାଉ ସରକାରଙ୍କ ଉପରେ ଏହି ପ୍ରତିବାଦ, ଏହି ଆନ୍ଦୋଳନର ପ୍ରଭାବ କେତେ ପଡ଼ୁଛି, ବିଜୁଳି ଦର ହ୍ରାସ ପାଉଛି କି ନାହିଁ, ଏବଂ ଯେଉଁ ସାଧାରଣ ଲୋକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ ସେମାନେ ବର୍ଦ୍ଧିତ ବିଜୁଳି ଦର କେମିତି ଦେବେ, ତାହା କେତେ ସମାଧାନ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଜୀବଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।